ଶିଶୁ ବାଟିକାରେ 7,234ଟି ଶିକ୍ଷକ ନିଯୁକ୍ତି ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହା ଏକ ଜାଲି ଚିଠି ଅଟେ, ଆକୁ ଭରସା କରନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ତ ଜାଣିଥିବେ ଶିଶୁ ବାଟିକାର ଗୋଟେ ନିଯୁକ୍ତି ଆସିଥିଲା, ଯୋଉଥିରେ କି ଆପଣଙ୍କର 7,234ଟି ଶିକ୍ଷକ ପଦବୀ ବାହାରିଥିଲା ଏବଂ ସେମାନଙ୍କୁ 26,000 ଟଙ୍କା ମାସିକ ଦବାକୁ ଆପଣଙ୍କର ନୋଟିସରେ କୁହାଯାଇଥିଲା। ଯୋଉ ନୋଟିସଟା କି ଆପଣଙ୍କର ଏପ୍ରିଲ ମାସରେ ଆସିଥିବାର ଆପଣ ଦେଖିଥିଲେ। ଏହି ସୂଚନା ଆପଣ କୋଉ ନ୍ୟୁଜ ପେପରରୁ ଦେଖିଥିବେ କିମ୍ବା କୋଉ ସୋସିଆଲ ମିଡିଆରୁ ଶୁଣିଥିବେ, କିନ୍ତୁ ଏହି ସୂଚନା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏମିତି କୌଣସି ଶିକ୍ଷକ ନିଯୁକ୍ତି ବାହାରିବାର କିଛି ବି ଚିଠି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଛାଡ଼ିନି। ଆସନ୍ତୁ ଦେଖିବା ଅଫିସିଆଲ ନୋଟିସକୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଯୋଉଟା କି ଆପଣଙ୍କର ଇନଫର୍ମେସନ ଆଣ୍ଡ ପବ୍ଲିକ ରିଲେସନ ଡିପାର୍ଟମେଣ୍ଟର ଅଫିସିଆଲ ଏକ୍ସ ବା ଫର୍ମାଲି ଟ୍ୱିଟର ଆକାଉଣ୍ଟରେ ଆପଣଙ୍କର ଏଇ ନ୍ୟୁଜଟି 7 ଜୁଲାଇ ବା ଗତକାଲି ଆପଣଙ୍କର ରିଲିଜ ହେଇଛି। ଏଇଟା ଦେଖନ୍ତୁ ଆପଣଙ୍କର ଅଫିସିଆଲ ନ୍ୟୁଜ, ଆପଣଙ୍କର ଅଫିସିଆଲ INPR ଡିପାର୍ଟମେଣ୍ଟର ଏକ୍ସ ଆକାଉଣ୍ଟରୁ ଆପଣଙ୍କର ରିଲିଜ କରାଯାଇଛି। ଆପଣ କୌଣସି ମିଥ୍ୟା ସୂଚନାକୁ ପାଇକି ଆପଣ ଖୁସି ହେଇଯାଆନ୍ତୁନି ଯେ ଆପଣଙ୍କ ପାଇଁ ଶିଶୁ ବାଟିକାରେ ଶିକ୍ଷକ ନିଯୁକ୍ତି ବାହାରିଛି ବୋଲି। ଆସନ୍ତୁ ଦେଖିବା ଏହି ସୂଚନାରେ ଆପଣଙ୍କର ଲୋକ ସମ୍ପର୍କ ବିଭାଗ ବା INPR ଡିପାର୍ଟମେଣ୍ଟ ଓଡ଼ିଶା କ'ଣ କହୁଛନ୍ତି। ଦେଖନ୍ତୁ, ନୋଟିସଟିକୁ ଆପଣ କାଢ଼ିଲେ ଦେଖିପାରିବେ। ନୋଟିସ ବା ସୂଚନାଟି ହେଉଛି ଆପଣଙ୍କର ଅଫିସିଆଲ ନୋଟିସ, ଯୋଉଟା କି ଆସିଛି ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଇନଫର୍ମେସନ ଆଣ୍ଡ ପବ୍ଲିକ ରିଲେସନ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଭୁବନେଶ୍ୱରରୁ। ନ୍ୟୁଜ ଦେଖନ୍ତୁ, ଆପଣଙ୍କର ନ୍ୟୁଜ ନମ୍ବର ଏଠି ଲେଖା ହେଇଛି, ଡେଟଟି ବି ଆପଣଙ୍କର 7ରେ ଲେଖା ହେଇଛି, ଯୋଉଟା କି ଆପଣଙ୍କର ଗତକାଲି ରିଲିଜ ହେଇଛି। ଚିଠିଟା ଆପଣଙ୍କର କ'ଣ? ଶିଶୁ ବାଟିକା ଶିକ୍ଷକ ନିଯୁକ୍ତି ସମ୍ବନ୍ଧୀୟ ଜାଲି ଚିଠି ପ୍ରଚାର ସମ୍ପର୍କରେ ସ୍ପଷ୍ଟୀକରଣ ପାଇଁ। ଦେଖନ୍ତୁ, ସୂଚନାଟି ଆପଣଙ୍କର ଆସିଛି ଭୁବନେଶ୍ୱର ଜୁଲାଇ 7ରେ ବା ଗତକାଲି। ସୂଚନାରେ ଆପଣଙ୍କର କ'ଣ ଲେଖା ହେଇଛି ଚାଲନ୍ତୁ ଦେଖିବା। ସମ୍ପ୍ରତି ଅର୍ଥ ବିଭାଗର ପତ୍ର ସଂଖ୍ୟା 10911/F ତାରିଖ 24/4/2026 ନାମରେ ଏକ ଜାଲ ଓ ସମ୍ପୂର୍ଣ୍ଣ ମନଗଢ଼ା ପତ୍ର ବିଭିନ୍ନ ସୋସିଆଲ ମିଡିଆରେ ପ୍ରଚାର କରାଯାଇଛି। ଆପଣମାନେ ଯିଏ ବି ଶିକ୍ଷକ ହେବାକୁ ଚାହୁଁଛନ୍ତି ସେମାନେ ତ ଏଇ ନ୍ୟୁଜକୁ ନିଶ୍ଚୟ ଭାବରେ ଦେଖିଦେଇଥିବେ ଏବଂ ଭରସା କରିଦେଇଥିବେ ଯେ ହଁ, ଏଇ ଚିଠିଟି ଆପଣଙ୍କର ନିଶ୍ଚୟ ଭାବରେ ଆସିଛି, ଶିଶୁ ବାଟିକାରେ ଆପଣଙ୍କର ଶିକ୍ଷକ ପଦବୀ ନିଶ୍ଚୟ ଭାବରେ ନିଯୁକ୍ତି ବାହାରିଛି। କିନ୍ତୁ ଦେଖନ୍ତୁ, ଆପଣଙ୍କର ଅଫିସିଆଲ ନୋଟିସରେ କ'ଣ ଆସିଲା ନା ଏଇଟା ଗୋଟେ ସମ୍ପୂର୍ଣ୍ଣ ଜାଲ ବା ମନଗଢ଼ା କାହାଣୀ ଅଟେ। ତାପରେ ଦେଖନ୍ତୁ, ଏଇ ଜାଲ ପତ୍ରକୁ ଆଧାର କରି କେତେକ ଗଣମାଧ୍ୟମରେ ମଧ୍ୟ ସମ୍ବାଦ ପ୍ରକାଶ ପାଇଥିବା ଦେଖାଯାଇଛି, ଯାହା ସାଧାରଣ ଲୋକଙ୍କ ମଧ୍ୟରେ ବିଭ୍ରାନ୍ତି ସୃଷ୍ଟି କରିଛି। ଏବଂ ଦେଖନ୍ତୁ, ପ୍ରଥମ କରି ଆପଣ କୋଉଠୁ ଜାଣିଥିବେ? ଆପଣ ନ୍ୟୁଜ ପେପର ଦେଖୁଥିବେ ଯଦି ମୋବାଇଲରେ, ଆପଣ ଦେଖିଥିବେ ଗୋଟେ ନ୍ୟୁଜ ପେପରରେ ଏଇ ନ୍ୟୁଜଟି ଆପଣଙ୍କର ପ୍ରକାଶ ପାଇଥିଲା ଯେ ଆପଣଙ୍କର ଶିଶୁ ବାଟିକାରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ଯୋଉଟା କି 7,234ଟି ବାହାରିଛି। ଏବଂ ସେଇ ନ୍ୟୁଜ ପେପରରୁ ହିଁ ଆପଣଙ୍କର ବିଭିନ୍ନ ଜନସାଧାରଣ, ଯେମିତିକି ମୁଖ୍ୟତଃ ଷ୍ଟୁଡେଣ୍ଟ ମାନଙ୍କ ମଧ୍ୟରେ ଆପଣଙ୍କର କନଫ୍ୟୁଜନ ସୃଷ୍ଟି କରିଥିଲା ଯେ ହଁ, ସତରେ ଆପଣଙ୍କର ଶିକ୍ଷକ ନିଯୁକ୍ତି ବାହାରିଛି। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଉକ୍ତ ଜାଲି ପତ୍ରରେ ଓସେପା ଅଧୀନରେ 7,234ଟି ଶିଶୁ ବାଟିକା ଶିକ୍ଷକ ପଦବୀ ସୃଷ୍ଟି ଓ ନିଯୁକ୍ତି ସହ ପ୍ରତି ଶିକ୍ଷକଙ୍କୁ ମାସିକ 26,000 ପ୍ରଦାନ ପାଇଁ ଅର୍ଥ ବିଭାଗ ଅନୁମୋଦନ କରିଥିବା ବୋଲି ମିଥ୍ୟା ଦାବି କରାଯାଇଛି। ମାନେ ଯୋଉ ଜାଲି ସୂଚନାଟି ଆପଣଙ୍କର ଆସିଥିଲା, ସେଇ ସୂଚନା ଅନୁସାରେ ଓସେପା ବା OSEPA, ଯୋଉଟା କି ଆପଣଙ୍କର ଜେଟି ବା ଜୁନିୟର ଟିଚର ପାଇଁ ବି ଆପଣଙ୍କର ନୋଟିସ କାଢିଥିଲା, ଆସିଥିବା ଜାଲି ନୋଟିସ ଅନୁସାରେ ସେଇ ଓସେପା ବା OSEPA ରୁ 7,234ଟି ଶିଶୁ ବାଟିକା ଶିକ୍ଷକ ପଦବୀ ଆସିଛି ବୋଲି କୁହାଯାଇଛି। ଏବଂ ଏହା ସହିତ କ'ଣ କୁହାଯାଇଛି ନା ସେଇ ଶିକ୍ଷକ ମାନଙ୍କୁ 26,000 ଟଙ୍କା ମିଳିବ ବୋଲି କୁହାଯାଇଥିଲା। ମୁଁ ଆପଣଙ୍କୁ ସେଇ ଫେକ୍ ନ୍ୟୁଜଟା ବି ଡିସ୍କ୍ରିପସନରେ ଦେଇଦେଇଛି, ଆପଣ ଦେଖିପାରିବେ। କିନ୍ତୁ ଦେଖନ୍ତୁ, ଆପଣଙ୍କର INPR ଡିପାର୍ଟମେଣ୍ଟ କ'ଣ କହିଛି ନା ଏଇଟା ଗୋଟେ ମିଥ୍ୟା ଦାବି। ତାପରେ ଦେଖନ୍ତୁ, ସୂଚନା ବିଭାଗ କ'ଣ କହିଲେ। ଏହି ପ୍ରସଙ୍ଗରେ ସ୍ପଷ୍ଟ କରାଯାଉଛି ଯେ ଉକ୍ତ ପତ୍ରଟି ସମ୍ପୂର୍ଣ୍ଣ ଜାଲି, ମନଗଢ଼ା ଏବଂ ଅନଧିକୃତ। ମାନେ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏଇଟା ଆପଣଙ୍କର ଜେନ୍ୟୁନ୍ ବା ଠିକ୍ ନ୍ୟୁଜ ନାହିଁ, ତ ଆପଣ ଆକୁ ଭରସା କରିବା କିଛି ବି ଦରକାର ନାହିଁ। ଅର୍ଥ ବିଭାଗ ଦ୍ୱାରା ଏପରି କୌଣସି ପ୍ରସ୍ତାବ ଅନୁମୋଦନ କରାଯାଇ ନାହିଁ। ମାନେ ଅର୍ଥ ବିଭାଗ ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଦ୍ୱାରା ଏମିତି କୌଣସି ବି ନୋଟିସ ଆପଣଙ୍କର ପ୍ରକାଶ କରାଯାଇ ନାହିଁ। 7,234ଟି ଶିଶୁ ବାଟିକା ଶିକ୍ଷକ ପଦବୀ ସୃଷ୍ଟି କିମ୍ବା ନିଯୁକ୍ତି ସମ୍ପର୍କରେ ଉକ୍ତ ପତ୍ର ମାଧ୍ୟମରେ କୌଣସି ସରକାରୀ ଅନୁମୋଦନ କରାଯାଇ ନାହିଁ। ମାନେ ଆପଣଙ୍କର ଫାଇନାନ୍ସିଆଲ ଡିପାର୍ଟମେଣ୍ଟ ଏମିତି କିଛି 7,234ଟି ପଦବୀ ସୃଷ୍ଟି କରିନି
बा सेथिपाई किछि भी नोटिस छाड़ी नाहंती। तापर देखंतु पत्ररे थिबा दस्तखत, पत्र संख्या, विषय वस्तु ओ अनुमोदन संपूर्ण मिथ्या एवं सरकारी अभिलेखरे एहार कौनसी आधार नाही। माने आपणकर जो ऑफिशियल नोटिस टी आसीथिला सेई नोटिस रे आपणकर जो सब साइन पडिची ऑफिशियल लोक मानकर आपणकर जो नोटिस रे नंबर लेखा हेची एवं सेथिरे जहा किछि भी आपणकर लेखा हेची सेटा संपूर्ण मिथ्या अटे। सरकारी अभिलेखरे जेमिति कि फाइनेंशियल डिपार्टमेंट हो किंबा ओडिशा सरकारंकर कौनसी भी सरकारी नोटिस रे बा रेकॉर्ड रे नाही जे आपणଙ୍କୁ शिशु बाटिका पाई 7234 टी पदवी बाहर कराजिबो। तापर देखंतु जाली सरकारी पत्र प्रस्तुति करी प्रचार करिबा एक गुरुतर अपराध। एमिति जाली नोटिस सब प्रकाश करिबा न्यूज चैनल रे हो किंबा यूट्यूब रे हो किंबा कोनोसी भी सोशल मीडिया रे एमिति नोटिस सृष्टि करी कि आपण स्टूडेंट मानक मनरे एमिति कन्फ्यूजन सृष्टि करिबा एक आईनगत अपराध अटे। एई घटना संपर्क रे उपयुक्त आईनगत पदक्षेप ग्रहण पई संपृक्त कर्तृपक्षक दृष्टि को अवगत करा जायछि। एमितिका फेक नोटिस सृष्टि करी कि स्टूडेंट मानक भितरे कन्फ्यूजन करिबा कथा नै। सेमानंक पई आईनगत पदक्षेप ग्रहण पई आपणक संपृक्त कर्तृपक्ष को कहा जायछि। राज्य सरकार साधारण जनता और गणमाध्यम को अनुरोध करुचंती जे सोशल मीडिया रे प्रचारित कौनसी सरकारी पत्र को जांच बिना विश्वास किंबा प्रचार करंतु नाही। सरकारी सूचना केवल सरकारी विज्ञप्ति वेबसाइट किंबा संपृक्त विभाग रु ही निश्चित करंतु। एटा आम जनसाधारण मानक पई एवं स्टूडेंट मानक पई कि आपण केबे भी को न्यूज चैनल रु किंबा को सोशल मीडिया रु आपण कोनोसी भी नोटिस देखिकी कंफर्म करंतुनी जे एटा आपणकर ठीक नोटिस। सबु बेले आपण सरकारी नोटिस बा ऑफिशियल वेबसाइट को ही अपेक्षा करंतु। जदि ऑफिशियल वेबसाइट रे आपणकर ऑफिशियल नोटिस आसुची तेबे ताहेले ही सेटा आपणकर ठीक नोटिस हबो। नहले आपण को भी नोटिस को भरोसा करंतु नाही। कारण आपण भी तो जानिथिबे एआई रो टाइम तो एआई रे किए भी किछि भी क्रिएट कर दोची। तेनु आपण किछि भी फेक न्यूज को विश्वास करंतुनी। को भी न्यूज चैनल हो को भी आपण न्यूज पांतु सोशल मीडिया रु हो आपण भरोसा करंतुनी। आपण डायरेक्टली ऑफिशियल वेबसाइट को जाई कि चेक करंतु। जो भी डिपार्टमेंट आपणकर जो भी चिठा प्रस्तुत करूची तांकर ऑफिशियल वेबसाइट रे से निश्चित भाबरे प्रथमे प्रकाश करंती तापर जाई को न्यूज चैनल को आसीबो। सेथि पई कोनोसी भी सूचना पई आपण सब बेले ऑफिशियल वेबसाइट रे चेक करंतु तापर जाई सूचना को भरोसा करंतु। आउ देखंतु एई नोटिसटा आपणकर ऑफिशियल साइट रे ही आसीची जोटा कि आपणकर सूचना और लोक संपर्क विभाग बा आईएनपीआर डिपार्टमेंट ओडिसा रा ऑफिशियल अकाउंट रु। तेनु एटा आपणकर सठिक सूचना अटे। तेनु जो माने फेक न्यूज रो प्रभाव रे आसी शिक्षक नियुक्ति बाहरिची बोली भाबिच से माने सतर्क ही जाओ एवं एई नोटिस को पढ़ी आपण जानि दियो जे कोन नोटिस आसीची नोटिस टी ठीक ना भूल एवं एई नोटिस टी को एवं एई वीडियो टी को आपणक संग मानक सहित जल्दी शेयर कर दियंतु जहा द्वारा से माने भी जानि परिबे जे ठीक नोटिस कोटा आपणकर भूल नोटिस कोटा। एमिति ही ओडिशा गवर्नमेंट जॉब हो किंबा सेंट्रल गवर्नमेंट रे सबु जॉब पई आपणकर एई चैनल रे आपणको अपडेट मिलिबो। तेनु चैनल को सब्सक्राइब करिकि रखंतु। धन्यवाद। थैंक यू। जय जगन्नाथ।